ମୁଁ ଜାଣିନି ଲୋ ନାତୁଣୀ କୁଆଡ଼େ ଗଲା ତୋ ମାମା। ଯାଇଥିବ ସିଆଡ଼େ ପାଣି ଆଣି ଆଉ କୁଆଡ଼େ ମୁଁ ଯାଇ ତାକୁ ଡାକି ଆଣି। ହଉ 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 ଯା, ମତେ ଏଇଟା ଭଲ ଲାଗୁନି। କ'ଣ ହେଲା ଲୋ ମା? ରହ ଲାଗୁନି, ଟିକିପ ପଡ଼ିଯିବ ଲାଗୁନି। ନାଇଁ ନାଇଁ ତୁ ଧରି ପାରିବୁନି, ଛୋଟ ପିଲା ଲାଗୁନି। ଯା ତୋ ବାପାଙ୍କୁ କହିବୁ ଚାଉଳ କିଣି ଆଣିବେ, ମୁଁ ଭାତ ରାନ୍ଧିବି। ଘରେ ପରା ଚାଉଳ ନାହିଁ। କ'ଣ ହେଲା ଲୋ ମା? କ'ଣ ହେଲା? ଆଇ ଟିକେ ଗେଲ କରିଦିଏ ତୋତା, ଆଇ ଟିକେ ଗେଲ କରିଦିଏ ଆମ ହାତ କଦିକା। ଆଲ ଆଲ ମୋ ଧନଟା, ମୋ ସୁନାଟା, ମୋ ମା ପରି କିଏ ହବ ଲୋ? ତମେ ବେଶୀ ଭାଷଣ ଦିଅ ନା, ଯାଅ ଚୁପଚାପ ଯାଇକି ଆଣିବା। ମୋ ଚାଉଳ ଘରେ ସରିଯାଇଛି, ପୁଣି ଆଣିକି ପୁଣି ବନେଇବାକୁ ପଡ଼ିବ। ହଉ ହଉ ଯାଉଛି। ଆଇ ଏ ଆଇ ଗୋଟେ ଗପ ଶୁଣେନି। କ'ଣ ନାତୁଣୀ ଗପ ଶୁଣେଇବି ଲୋ? ଯାହାନେ ଗୋଟେ ଗପ ଶୁଣାଲୋ। ରହିତା ମୁଁ ଗୋଟେ କାମ ସାରିକି ଆସେ, ତାପରେ ତୋତେ ଗପ ଶୁଣେଇବି। ଯା ଧାନ ଗୁଡ଼ାକ ଢିଙ୍କିରେ ପଡ଼ିଛି, କୁଟି ଦେ ଟିକେ। ମୋର ତ ବଡ଼ ବୟସ ଗଲାଣି, କୁଟି ଦେଇ ଚାଉଳ ଗରେଇରେ ତୋ ମା ଭାତ କରିବ। ବେଶୀ କହନା ତୁ କଥା। ହେଲା ନା? ହଁ ରେ ହେଉଛି, ମୋର ଛିଙ୍କ ଆସୁଛି। ଓ ଛିଙ୍କ ହେଉଛି କି? ଆଉ ଥାଉ। ଓ ଦେଖନି ଆଇକୁ, ଦେଖୁଛି ଜେଜେମାକୁ ଦେଖନି, ମତେ କାମ ଧରେଇଦେଲା। ତୁ ପଳେଇ ଆସ ମା, ତୁ ପଳେଇ ଆସ, ତୋ ଆଇ କଥା ଛାଡ଼ି ଦେ। ହଉ ଯା ଶୋଇପଡ଼, ରୋଷେଇ ସରିଲେ ଡାକିବି ଖାଇବୁ। ଯା।